ବର୍ଷାରେ ଭିଜି ଏଇ ଗୁଜରାତି ଖାଇବାଟା ଖାଇବାରେ ଯାହା ମଜା ନା ଆପଣ ନ ଖାଇଲେ ସାଙ୍ଗମାନେ ବୁଝିପାରିବେନି। ହାଏ ସାଙ୍ଗମାନେ, ଆଜି ଚାଲି ଆସିଥିଲି ଛୁଆକୁ ନେଇକି ଡାକ୍ତରଙ୍କ ପାଖରେ। କଣ କହିବି ଆଜିକାଲି ଛୁଆଙ୍କ କଥା, ଯେମିତି ହାଇବ୍ରିଡ ଛୁଆ। ମାସରେ 4 ଥର ଡାକ୍ତରଙ୍କ ପାଖରେ ଆସିବାକୁ ପଡେ, କିନ୍ତୁ କ୍ଲିନିକ ପହଞ୍ଚିଲା ବେଳକୁ ବାବାଲ ଭିଡ। ରିସେପସନ ଦିଦି ମତେ ପଚାରିଲେ ଛୁଆର ବୟସ କେତେ, ମୁଁ କହିଲି 25। କହିଲେ ନା ତମ ବୟସ ନୁହେଁ, ଛୁଆର ବୟସ କେତେ? ତ ଓଜନ ପାଇଁ ଛାନିଆ ମାନେ ମତେ ପଚାରିଲେ ମା ଓଜନ କେତେ ମୋର, ମୁଁ କହିଲି 100 କିଲୋ। କିଛି ସମୟ ବସିଲା ପରେ ଆମ ନମ୍ବର ଆସିଗଲା। ଡକ୍ଟରଙ୍କୁ ଦେଖେଇକି ବାହାରିଲା ପରେ ଦେଖିଲି ବର୍ଷା ଆରମ୍ଭ। ହେ ଭଗବାନ, ଯାହା ପ୍ଲାନ୍ କରିଥିଲି ଟିକେ ମାର୍କେଟରେ ବୁଲିବି, ସବୁ ପାଣିରେ ମିଶିଗଲା। ତାପରେ ମୁଁ ଚାଲିଗଲି ମେଡିସିନ ନେବା ପାଇଁ। ମେଡିସିନ ନେଇ ସାରିଲା ପରେ ଭୋକ ବହୁତ ହଉଥିଲା। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ କହିଲି କିଛି ଖାଇବା, ବହୁତ ଭୋକ ହେଲାଣି। ମୋ ସ୍ୱାମୀ କହିଲେ ଚାଲ ଆଜି ଗୋଟେ ନୂଆ ଆଇଟମ ଖୁଏଇବି। ମୁଁ ତାଙ୍କୁ ଏଇଟା ପଚାରିଲି ଏଇଟା କଣ? ସେ କହିଲେ ଢୋକଲା। ମୁଁ କହିଲି କି ଢୋକଲା ନା ମୋକଲା, ଏ ଖାଇବା ତ ମୁଁ କେବେ ଖାଇନି। କଣ ଗୋଟେ ଗୁଜରାତି ଖାଇବା। ଖାଇକି ଦେଖିଲି ବହୁତ ଟେଷ୍ଟ ହଉଥିଲା। ବର୍ଷାରେ ଭିଜି ଖାଇବାକୁ ମଜା ବି ଲାଗୁଥିଲା। ତାପରେ ଆସି ଆମେ ରିଲାଏନ୍ସ ସପିଂ ମଲରେ ପଶିଗଲୁ। ସେଠି ତ ସବୁ ରେଟ୍, ସେଉ 250, କମଳା 500। ତାପରେ ମୁଁ ଗୋଟେ ମସଲା ଡବାଟା ଦେଖିଲି, ମତେ ମସଲା ଡବାଟା ଭଲ ଲାଗିଲା। ମୁଁ ଟିକେ ଆଗକୁ ଗଲି, ଫ୍ରିଜ ଭିତରେ ଦେଖିଲି ଗୋଟେ ମକା ପ୍ୟାକେଟ, କିଲେ ପ୍ୟାକେଟର ଦାମ 300 ଟଙ୍କା। ମୁଁ ବିଲ୍ କରିକି ତାପରେ ବାହାରିଲି ଘର ପାଇଁ। ବର୍ଷା ବି ଟିକେ କମିଗଲା। ନେକ୍ସଟ ଭିଡିଓରେ କାଲି ଦେଖା ହବ। ଜୟ ଜଗନ୍ନାଥ ସାଙ୍ଗମାନେ।